ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Sanj Fashion। Friends, ମୁଁ ଆଜି ମନ୍ଦାର ଗଛର ବଡ଼ ରୋଗର ନିରାକରଣର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣିଛନ୍ତି, ହ୍ୱାଇଟ୍ ମିଲିବଗ୍ସ ବା ଆମର ଧଳା ଜଉପୋକ ଆମ ଗଛଟିକୁ ଧୀରେ ଧୀରେ ମାରି ଦେଇଥାଏ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁକି ଏମିତି ଗୋଟେ ମେଡ଼ିସିନ ନେଇକି ଆସିଛି, ଘରୋଇ ମେଡ଼ିସିନ ନେଇକି ଆସିଛି, ଯାହାକୁ ଆମେ ସ୍ପ୍ରେ କଲା ମାନେ ତାହା ଗଛରୁ ଗୋଟେ ମିନିଟରେ ଦୂର ହୋଇଯିବେ ଆଉ ଜୀବନ ସାରା ଗଛରେ ଆପଣମାନେ କେବେ ହେଲେ ଧଳା ମିଲିବଗ୍ସ ଦେଖିବେ ନାହିଁ। ଗଛରୁ ସୁନ୍ଦର ସୁନ୍ଦର ଫୁଲ ପାଇବେ ଆଉ ଗଛଟି ଆପଣଙ୍କର ହେଲ୍ଦି ହେବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମନ୍ଦାର ଗଛଟି କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଆଉ ସେଥିରେ ବଢ଼ିଆ ବଢ଼ିଆ କଢ଼ ମଧ୍ୟ ଆସିଛି ଆଉ ବହୁତ ମାତ୍ରାରେ କଢ଼ ମଧ୍ୟ ଆସିଛି। ଗଛଟି ବହୁତ ଗ୍ରୀନି ଅଛି, କାରଣ ମୁଁ ଏହାକୁ 15 ଦିନରେ ଥରେ ଲେଖା ସାର ବଦଳାଇ ବଦଳାଇ ଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମ ଗଛଟି ସୁସ୍ଥ ରହିଲେ ମଧ୍ୟ ବେଳେବେଳେ ତାର ଗଣ୍ଠି ଜାଗାମାନଙ୍କରେ ଆଉ ଉପର ଜାଗାମାନଙ୍କରେ ଆମର ଏଇ ଧଳା ମିଲିବଗ୍ସ ଲାଗିକରି ଆମ ଗଛଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାନ୍ତି। ଘରୋଇ ସାର ଦେଇ ଗଛଟିକୁ ଆମେ ଭଲ ଭାବରେ ବଢ଼େଇଥିବା, କିନ୍ତୁ ଏଇ ହ୍ୱାଇଟ୍ ମିଲିବଗ୍ସ ବା ଆମର ଧଳା ଜଉପୋକ ଆମ ଗଛକୁ ପୁରା ନଷ୍ଟ କରିଦେଇ ଆମ ସ୍ୱପ୍ନକୁ ଭାଙ୍ଗି ଦେଇଥାନ୍ତି। ବହୁତ କଷ୍ଟ ଲାଗେ ଫ୍ରେଣ୍ଡସ୍, ଯେତେବେଳେ ଗଛଟି ଆମର ବହୁତ ହେଲ୍ଦି ଥାଏ ଆଉ ବୁଶି ମଧ୍ୟ ଥାଏ, ମତଲବ ଗହଳିଆ ଥାଏ, କିନ୍ତୁ ଏଇ ଧଳା ଜଉପୋକ ଆମ ଗଛକୁ ତାପରେ ନଷ୍ଟ କରିଦେଇଥାନ୍ତି ଆଉ କିଛି ଫୁଲ ଆମକୁ ମିଳିନଥାଏ, ଆମ ଗଛଟି ସମ୍ପୂର୍ଣ୍ଣ ମରିଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଏଇ ଧଳା ଜଉପୋକକୁ ନିବାରଣ କରିବା ପାଇଁକି ବା ଗଛରୁ ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁକି ମୁଁ ଆଜି ଏମିତି ଗୋଟେ ମେଡ଼ିସିନ ନେଇକି ଆସିଛି, ଯେଉଁଟାକି ମୁଁ ଘରେ ତିଆରି କରିଛି। ତାକୁ ୟୁଜ୍ କଲେ ଆମର ଏଇ ହ୍ୱାଇଟ୍ ମିଲିବଗ୍ସ ବା ଧଳା ଜଉପୋକ କେବେ ବି ଆଉ ଗଛକୁ ଆସିବେ ନାହିଁ ଆଉ ଆମ ଗଛଟି ହେଲ୍ଦି ରହିବ, ବଡ଼ ବଡ଼ ଫୁଲ ଆଉ ବହୁତ ମାତ୍ରାରେ ଫୁଲ ମଧ୍ୟ ଦେବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ସେଇ ମେଡ଼ିସିନଟି କ'ଣ, ଯାହାକି ମୁଁ ଘରେ ପ୍ରସ୍ତୁତ କରିଛି। ହଁ ଫ୍ରେଣ୍ଡସ୍, ମାତ୍ର 9 ଟଙ୍କାରେ ପ୍ରସ୍ତୁତ ହେଇଯିବ ଆମର ଏଇ ଘରୋଇ ମେଡ଼ିସିନଟି, ଯାହାକୁ ଆମେ ମିଲିବଗ୍ସଙ୍କ ଉପରେ ପକେଇଲା ମାନେ ତାହା ଗୋଟେ ମିନିଟରେ ମରିକରି ତଳେ ପଡ଼ିଯିବେ ଆଉ ଗଛରେ ଜମା ବି ଜୀବନ ସାରା ଆସିବେ ନାହିଁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦୁଇଟି ଯାକ ମନ୍ଦାର ଗଛ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି, କିନ୍ତୁ ସେଥିରେ ଏଇ ହ୍ୱାଇଟ୍ ମିଲିବଗ୍ସ ଆସି ମୋ ଗଛଟିକୁ ନଷ୍ଟ କରିବାକୁ ଲାଗିଲେଣି। ତାହେଲେ ଚାଲନ୍ତୁ, ମୁଁ ସେଇ ମେଡ଼ିସିନଟି ଆପଣମାନଙ୍କୁ କହିଦେବି କ'ଣ। ହଁ ଫ୍ରେଣ୍ଡସ୍, ମନେ ରଖିଥିବେ, ଗଛର ଚାରିଆଡ଼େ ଆପଣ ଥରେ ଚେକ୍ କରିନିଅନ୍ତୁ। ଏଇ ମିଲିବଗ୍ସ ଗୁଡ଼ିକ ଉପରେ ଲାଗିଥାନ୍ତି, ଗଛର ଡାଳର ଉପରେ ଲାଗିଥାନ୍ତି ଆଉ ଗଣ୍ଠି ଜାଗାମାନଙ୍କରେ ମଧ୍ୟ ଲାଗିଥାନ୍ତି। ତେବେ ଆସନ୍ତୁ ଦେଖିବା ସେ ମେଡ଼ିସିନଟି କ'ଣ। ଇନୋ। ମାତ୍ର 9 ଟଙ୍କାରେ ମିଳୁଥିବା ଇନୋ ଆମ ଗଛରୁ ଦୂର କରିବ ସବୁଯାକ ହ୍ୱାଇଟ୍ ମିଲିବଗ୍ସ ବା ଧଳା ପୋକ ଆଉ ଯେତେ ପୋକ ମଧ୍ୟ ହେଇଥିବେ। ଫ୍ରେଣ୍ଡସ୍, ଶରୀର ଅଛି ମାନେ ରୋଗ ତ ଅଛି। ତେଣୁ ଗଛ ଲଗେଇଛେ ମାନେ ପୋକ ତ ନିଶ୍ଚିତ ହେବେ। ତେବେ ସେଇ ପୋକମାନଙ୍କୁ ଆମେ କିପରି ଭାବରେ ଦୂର କରିବା ବା ନଷ୍ଟ କରିବା, ତା ପାଇଁକି ଏଇ ମେଡ଼ିସିନଟି ସୁପର ମେଡ଼ିସିନ। ଫ୍ରେଣ୍ଡସ୍, ସଞ୍ଜୀବନୀ କହିଲେ ଅତୃପ୍ତି ହେବ ନାହିଁ। ମୁଁ ଏଠି ନେଇଯାଇଛି ନିମ୍ ଅଏଲ୍। ଆପଣମାନେ ନିମ୍ ଅଏଲ୍ ଜାଣିଥିବେ। ନିମ୍ ଅଏଲ୍ର ଚିକଣିଆ ଅଂଶ ଆମର ହ୍ୱାଇଟ୍ ମିଲିବଗ୍ସ କିମ୍ବା ପିମ୍ପୁଡ଼ିମାନଙ୍କୁ ଭଲ ଲାଗିନଥାଏ। ତା ସହିତ ମୁଁ ଏଠି ନେଇଯାଇଛି କିଛି ଡିଟର୍ଜେଣ୍ଟ ବା ଆମର ଲିକ୍ୱିଡ଼ ଡିଟର୍ଜେଣ୍ଟ। ଆପଣମାନେ କୌଣସି ବି ଡିଟର୍ଜେଣ୍ଟ ନେଇପାରିବେ। ହଁ, ଦେଖନ୍ତୁ ମୁଁ କେଉଁ ମାତ୍ରାରେ ନେଇଛି। ଅଧ ଚାମଚ ନିମ୍ ଅଏଲ୍ ଆଉ ଅଧ ଚାମଚ ଆମର ସର୍ଫ ଏକ୍ସେଲ୍ ନେଇଛି। ଆପଣ କୌଣସି ବି ଡିଟର୍ଜେଣ୍ଟ ନେଇ ତାହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଗୋଟେ ବାଉଲରେ ଅଳ୍ପ ପାଣିରେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ଅଧ ଚାମଚ ଆମର ଇନୋ, କାରଣ 1 ଲିଟର ପାଣିରେ ମୁଁ ଏହାକୁ ମିକ୍ସ କରି ପ୍ରସ୍ତୁତ କରିବି ଘରୋଇ ମେଡ଼ିସିନ। ଦେଖିନିଅନ୍ତୁ କିପରି ଭାବରେ ଏଠି ଫେଣ ଟାଇପ୍ର ହେଇଗଲାଣି। ତା ଏଇ ତିନୋଟି ଜିନିଷକୁ ମିକ୍ସ କରି ଆମେ ଆମର ଗଛରେ ସ୍ପ୍ରେ କରିବା। ହଁ, ତା ପୂର୍ବରୁ ଭଲକି ତାହାକୁ ମିକ୍ସ କରିଦେବା। ଦେଖନ୍ତୁ ମୁଁ କିପରି ଭାବରେ ତାହାକୁ ମିକ୍ସ କରିଦେଇଛି। ଇନୋ ବହୁତ କାମ କରିଥାଏ ଆମର ହ୍ୱାଇଟ୍ ମିଲିବଗ୍ସକୁ ହଟେଇବାରେ। ତାହେଲେ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଗୋଟେ ସ୍ପ୍ରେ ବଟଲରେ ପାଣି ଆଉ ସେଥିରେ ମିକ୍ସ କରିଦେଉଛି ସେଇ ଯେଉଁ ସଲ୍ୟୁସନକୁ, ମତଲବ ଯାହାକୁ ମୁଁ ମିକ୍ସ କରିଥିଲି ତିନୋଟି ଜିନିଷ, ନିମ୍ ଅଏଲ୍, ସର୍ଫ ଏକ୍ସେଲ୍ ଆଉ ଆମର ଇନୋ। ତାକୁ ମିକ୍ସ କରି ଭଲ ଭାବରେ ପାଣିରେ ଦେଇଦେଲି ଆଉ ଦେଖନ୍ତୁ, ତାପରେ ସେକ୍ କରିଦେଲି ସେଇ ବଟଲଟିକୁ, ମାନେ ଭଲକି ଆମେ ଘାଣ୍ଟି ଦେବା। ଆଉ ତାପରେ ୟୁଜ୍ କରିବା ଆମର ସେଇ ହ୍ୱାଇଟ୍ ମିଲିବଗ୍ସଙ୍କ ଉପରେ। ହଁ ଫ୍ରେଣ୍ଡସ୍, ମନେ ରଖିଥିବେ, ଗଛରୁ ଟିକେ ଦୂରକୁ ଆଣି ସେଇ ମିଲିବଗ୍ସ ଗୁଡ଼ିକୁ ହଟେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଗୁଡ଼ିକ ସବୁ ନଷ୍ଟ ହୋଇଯାଉଛନ୍ତି ବା ମରିଯାଉଛନ୍ତି ଫ୍ରେଣ୍ଡସ୍, ତଳକୁ ଗଛରୁ ଖସି ପଡ଼ୁଛନ୍ତି। ଏଇ ତିନୋଟି ଜିନିଷର ମିଶ୍ରଣରେ ଯେଉଁ ମେଡ଼ିସିନଟି ତିଆରି ହେଇଛି ଫ୍ରେଣ୍ଡସ୍, ତାହା ହ୍ୱାଇଟ୍ ମିଲିବଗ୍ସ ପାଇଁକି ଜହର ବା ବିଷ ଭଳି। ଏହା ସଞ୍ଜୀବନୀ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ ମନ୍ଦାର ଗଛ ବା ଅନ୍ୟ କୌଣସି ଗଛରେ ଲାଗିଥିବା ପୋକମାନଙ୍କ ପାଇଁକି। ହଁ, ଖାଲି ଯେ ମିଲିବଗ୍ସ ପାଇଁକି ଏହାକୁ ୟୁଜ୍ କରିପାରିବେ ତାହା ନୁହଁ। ଆପଣମାନେ ଅଲଗା ଯେଉଁ ପୋକ ଗୁଡ଼ିକ ଲାଗୁଛନ୍ତି ମଧ୍ୟ, ଯେମିତିକି ଆମର କଳା ପିମ୍ପୁଡ଼ି କିମ୍ବା ସଅଁବାଳୁଆ, ଏହିପରି ପୋକ ଯେଉଁ ସବୁ ଲାଗୁଛନ୍ତି, ସେଠି ମଧ୍ୟ ଆପଣମାନେ ଏହାକୁ ସ୍ପ୍ରେ କରିପାରିବେ। ଗୋଟେ ମିନିଟ୍ରେ ଦୂର ହୋଇଯାଉଛନ୍ତି ଏଇ ହ୍ୱାଇଟ୍ ମିଲିବଗ୍ସ ବା ଧଳା ଜଉ ପୋକ ଗୁଡ଼ିକ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ କିପରି ଭାବରେ ସେଗୁଡ଼ିକୁ ରିମୁଭ୍ କରିଦେଉଛି। ପୁରା ଭଲ ଭାବରେ ସେମାନେ ତଳେ ପଡ଼ିଯାଉଛନ୍ତି ମାତ୍ର ଗୋଟେ ସେକେଣ୍ଡରେ। ଆପଣମାନେ ଏହିପରି ସଲ୍ୟୁସନ୍ ବନେଇ ତାହାକୁ ୟୁଜ୍ କରନ୍ତୁ ଆପଣମାନଙ୍କର ମନ୍ଦାର ଗଛରେ। ଦେଖିବେ, କୌଣସି ବି ହ୍ୱାଇଟ୍ ମିଲିବଗ୍ସ ଏଥିରେ ଆଟାକ୍ କରିପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ମନେ ରଖିଥିବେ, ଏହା ସନ୍ଧ୍ୟା ଟାଇମ୍ରେ ଆପଣମାନେ କରିବେ, କାରଣ ସନ୍ଧ୍ୟା ଟାଇମ୍ଟି ହିଁ ଉପଯୁକ୍ତ ହୋଇଥାଏ ଆମର ମେଡ଼ିସିନ ସ୍ପ୍ରେ କରିବା ପାଇଁକି ଗଛମାନଙ୍କରେ। ଆଉ ତାହା ରାତି ସାରା ବହୁତ ସୁନ୍ଦର ଭାବରେ କାମ କରିଥାଏ, ସବୁ ପୋକମାନଙ୍କୁ ଗଛରୁ ଆମର ଦୂର କରିଥାଏ। ହଁ ଫ୍ରେଣ୍ଡସ୍, କଳା ପିମ୍ପୁଡ଼ିଟି ଆମର ସବୁଠୁ ବଡ଼ ଶତ୍ରୁ ହୋଇଥାଏ ଆମ ଗଛ ପାଇଁକି, କାରଣ ଏଇ ହ୍ୱାଇଟ୍ ମିଲିବଗ୍ସ ଗୁଡ଼ିକ ଚିକଣିଆ ହୋଇଥାନ୍ତି ଆଉ ପିମ୍ପୁଡ଼ିମାନଙ୍କ ଗୋଡ଼ରେ ଲାଗି ତାହା ଗୋଟେ ଡାଳରୁ ଅନ୍ୟ ଡାଳକୁ ବ୍ୟାପିଥାନ୍ତି। ତେଣୁ ଏଇ ପିମ୍ପୁଡ଼ିମାନଙ୍କୁ ଦୂର କରିବା ପାଇଁକି ଆପଣମାନେ 1 ଲିଟର ପାଣିରେ 1 ଚାମଚ ଭିନେଗାର ମିକ୍ସ କରି ତାହାକୁ ଗଛରେ ସ୍ପ୍ରେ କରିଦିଅନ୍ତୁ। ଦେଖିବେ, କଳା ପିମ୍ପୁଡ଼ି ଜମା ବି ହେବେ ନାହିଁ। ହଁ ଫ୍ରେଣ୍ଡସ୍, ଗଛଟିକୁ ଆପଣମାନେ ଭଲ ଭାବରେ ଖୋଜି କରି ଦେଖିନେବେ ଯେ ଏହା ଗଣ୍ଠି ଜାଗା ମାନଙ୍କରେ ମଧ୍ୟ ଏଇ ହ୍ୱାଇଟ୍ ମିଲିବଗ୍ସ ହେଇଥାନ୍ତି। ତେଣୁ ଦେଖନ୍ତୁ, ଗଛଟି ମୋର ବହୁତ ସୁନ୍ଦର ଭାବରେ ଗହଳିଆ ହେଇଛି। ପତ୍ରମାନଙ୍କ ମଧ୍ୟରେ ଏହା ଦେଖାଯାଉ ନାହିଁ କେଉଁଠି କେଉଁଠି ଲାଗିଛି ବୋଲି। ତେଣୁ ମୁଁ ତାହାକୁ ଖୋଜି ଖୋଜି ସବୁଆଡ଼େ ସ୍ପ୍ରେ କରିଦେଉଛି। ମାତ୍ର ଗୋଟେ ମିନିଟ୍ରେ ଦୂର ହେବେ ଆପଣଙ୍କ ଗଛରୁ ଏଇ ହ୍ୱାଇଟ୍ ମିଲିବଗ୍ସ। ଏଇ ଦେଖନ୍ତୁ, କିପରି ଭାବରେ ମୁଁ ଖୋଜି ଖୋଜି ସବୁ ମିଲିବଗ୍ସ ମାନଙ୍କୁ। ଏଇ ବର୍ଷା ସମୟରେ ଫ୍ରେଣ୍ଡସ୍, ଗଛଟି ଆମର ଗହଳିଆ ହେଇଥାଏ, କିନ୍ତୁ ଦେଖାଯାଇନଥାଏ ଏଇ ମିଲିବଗ୍ସ ଗୁଡ଼ିକ କେଉଁଠି ଆଟାକ୍ କରୁଛନ୍ତି ବୋଲି। ତେଣୁ ଆମକୁ ଖୋଜି ଖୋଜି ସେଗୁଡ଼ିକୁ ନଷ୍ଟ କରିବାକୁ ପଡ଼ିଥାଏ, ନହେଲେ କେତେବେଳେ ଯେ ଆମ ଗଛଟି ନଷ୍ଟ ହୋଇଯିବ, ତାହା ଆମେ ଜାଣିପାରିବା ନାହିଁ। ତାହେଲେ ଦେଖନ୍ତୁ, କିପରି ଭାବରେ ମୁଁ ସେଗୁଡ଼ିକୁ ସ୍ପ୍ରେ କରିଦେଉଛି। ଯଦି ବା କେଉଁଠି ନ ଲାଗିଛନ୍ତି ଫ୍ରେଣ୍ଡସ୍, କିନ୍ତୁ ଗଣ୍ଠି ଜାଗାମାନଙ୍କରେ ଆଉ ଉପର ଡିପ୍ ମାନଙ୍କରେ ଆପଣମାନେ ଏହାକୁ ଭଲ ଭାବରେ ସ୍ପ୍ରେ କରିଦିଅନ୍ତୁ। ଏଇ ଯେଉଁ ସଲ୍ୟୁସନ୍ଟି ମୁଁ ଏଠି ବନେଇଛି, ସେହିପରି ଭାବରେ ବନେଇ କରି ଦେଖିବେ, ଆପଣଙ୍କ ଗଛରୁ ଗୋଟେ ମିନିଟ୍ରେ ସବୁଯାକ ଏଇ ହ୍ୱାଇଟ୍ ମିଲିବଗ୍ସ ଦୂର ହୋଇଯିବେ ଆଉ ଆପଣଙ୍କ ଗଛଟି ପୂର୍ବ ପରି ଫୁଲ ଦେବ ଆଉ ଗହଳିଆ ମଧ୍ୟ ହେବ। ଫ୍ରେଣ୍ଡସ୍, ସର୍ଫ ପାଣିରେ ସଲଫରର ମାତ୍ରା ବହୁତ ଥାଏ। ତାହା ହ୍ୱାଇଟ୍ ମିଲିବଗ୍ସର ଅଣ୍ଡା ଗୁଡ଼ିକୁ ମିଳେଇ ଦେଇଥାଏ ବା ନଷ୍ଟ କରିଦେଇଥାଏ। ତେଣୁ ଏଇ ତିନୋଟି ଯାକ ଜିନିଷ ମିଲିବଗ୍ସଙ୍କ ପାଇଁକି ବିଷ ସଦୃଶ୍ୟ। ତେଣୁ ଆପଣମାନେ ଏହାକୁ ବନେଇ ଗଛରେ ଭଲ ଭାବରେ ସ୍ପ୍ରେ କରିଦିଅନ୍ତୁ ଆଉ ସପ୍ତାହରେ ଦୁଇଥର ସ୍ପ୍ରେ କରନ୍ତୁ, ତା ପୁଣି ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡସ୍, ଯାହାଫଳରେ ଗଛରୁ ମିଲିବଗ୍ସ ତ ଦୂର ହେବେ, ଆମ ଗଛଟି କିଛି କ୍ଷତି ଯେପରି ହେବ ନାହିଁ। ଭଲ କି ଚେକ୍ କରି ଗଛର ଗଣ୍ଠିମାନଙ୍କରେ, ପତ୍ର ତଳେ ଆଉ ଉପର ଡାଳମାନଙ୍କରେ ଭଲ କରି ସ୍ପ୍ରେ କରିଦିଅନ୍ତୁ, ଯାହାଫଳରେ କି ଏଇ ମିଲିବଗ୍ସ ଗୁଡ଼ିକ ଦୂର ହୋଇଯିବେ। ହଁ ଫ୍ରେଣ୍ଡସ୍, ଇଏ ତ ଗଲା ମିଲିବଗ୍ସ ବିଷୟରେ। ତାପରେ ଆମେ ଆମ ଗଛରୁ ଭଲ ଫୁଲ କିପରି ପାଇପାରିବା? ବର୍ଷା ସମୟରେ ତ ଆମ ଗଛଟି ଗହଳିଆ ହେଇଥାଏ, କିନ୍ତୁ ଫୁଲ ବେଳେବେଳେ ଆସିନଥାଏ, କଢ଼ ଆସିନଥାଏ। ତେବେ ସେଥିରେ ଆମେ କ'ଣ ଏମିତି ଫର୍ଟିଲାଇଜର ବା ଘରୋଇ ସାର ଦେବା, ଯାହାଫଳରେ କି ଆମ ଗଛରେ ବହୁତ ସାରା ଫୁଲ ଫୁଟିବ? ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି କଦଳୀର ଚୋପା। ଆମେ ଏହାକୁ ଖାଇକରି କଦଳୀକୁ ଫୋପାଡ଼ି ଦେଇଥାଏ, କିନ୍ତୁ ଏହାର ଚୋପାକୁ ଆମେ ଯଦି ୟୁଜ୍ କରି ଆମ ଗଛରୁ ଫୁଲ ପାଇପାରିବା, ତାହେଲେ କ'ଣ ପାଇଁକି ଫୋପାଡ଼ିବା ସେଗୁଡ଼ିକୁ? କିଛି ମୁଁ ଏଠି କଦଳୀ ଚୋପା ନେଇଯାଇଛି ଆଉ ସେଥିରେ ପାଣି ମିକ୍ସ କରିଦେଇଛି। ତାହାକୁ ଗୋଟେ ରାତି ପାଇଁକି ଆମେ ଭିଜେଇ ଦେବା ଆଉ ତା ଦେହରେ ମିଶାଇ ଦେବା 1 ଚାମଚ ଫ୍ରେଶ୍ ଚା ପତି, ଯାହାକୁ କି ଆମର ଗଛରେ ଫୁଲ ଆଉ ନୂଆ ନୂଆ ଡାଳ ଆସିବାରେ ସାହାଯ୍ୟ କରିଥାଏ। କଦଳୀର ଚୋପାରେ। ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମର ମାତ୍ରା ବେଶୀ ଥାଏ। ଫସ୍ଫରସ୍ ଆମ ଗଛରେ ବହୁତ ସାରା କଢ଼ ଆସିବାରେ ସାହାଯ୍ୟ କରିଥାଏ ଫ୍ରେଣ୍ଡସ୍। ତେଣୁ ଏଇ କଦଳୀ ଚୋପାର ପାଣିକୁ ଆମେ ଯଦି ଗଛରେ 15 ଦିନରେ ଥରେ ଲେଖା ଦେବା, ତାହେଲେ ଆମ ଗଛରେ ଫୁଲ ଭରି ଭରିକି ଆସିବ। ଏତେ ଆସିବ ଯେ ଆମେ ତୋଳି ପାରିବା ନାହିଁ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଗୋଟେ ରାତି ପୂର୍ବରୁ ମୁଁ ଭିଜେଇ ଦେଇଥିବା କଦଳୀ ଚୋପାର ପାଣିକୁ ଏଠି ମିକ୍ସ କରିଦେଇଛି 2 ଲିଟର ପାଣିରେ। ଆଉ ଚାଲନ୍ତୁ, ତାହାକୁ ଆମେ ଆମର ଗଛରେ ଦେଇଦେବା। ଏଇ ଦେଖନ୍ତୁ, ମୁଁ ଦେଇଦେଲି ମୋର ମନ୍ଦାର ଗଛରେ। ଗୋଟେ ବଡ଼ ପଟ୍ରେ ଲାଗିଥିବା ମୋର ଏଇ ମନ୍ଦାର ଗଛରେ ମୁଁ ଦୁଇଥର ଦେଇଦେଲି ସେଇ ସାରକୁ, ଯାହାକୁ କି ଘରୋଇ ସାର ମୋର। ଏହାକୁ ମୁଁ ସବୁବେଳେ ୟୁଜ୍ କରେ ଫ୍ରେଣ୍ଡସ୍। ଆପଣମାନେ ଏହିପରି ୟୁଜ୍ କରନ୍ତୁ ଆଉ ଆପଣଙ୍କ ଗଛରୁ ବହୁତ ସାରା ଫୁଲ ନିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳ ପାଇଁକି ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।